ଜଙ୍ଗଲରେ ଗୋଟେ ଚତୁର କାଉ ରହୁଥିଲା। ତାର ନାଁ ଥିଲା କାଲି। ସେ ବହୁତ ବୁଦ୍ଧିମତୀ ଓ ସଚେତନ ଥିଲା। ସେଇ ଜଙ୍ଗଲରେ ଗୋଟେ ଲୋଭୀ ଶିଆଳ ମଧ୍ୟ ରହୁଥିଲା। ତାର ନାଁ ଥିଲା ଭୋଲୁ। ଭୋଲୁ ସବୁବେଳେ ସହଜରେ ଖାଦ୍ୟ ପାଇବାକୁ ଚାହୁଁଥିଲା। ସେ ଅନ୍ୟମାନଙ୍କୁ ଠକି ଖାଇବାରେ ମଜା ପାଉଥିଲା। ଦିନେ କାଲି ଗାଁରୁ ଗୋଟେ ରୋଟି ଆଣି ଗଛ ଡାଳରେ ବସି ଖାଉଥିଲା। ଭୋଲୁ ଶିଆଳ ଏହା ଦେଖି ଲୋଭୀ ହେଲା। ସେ ମନେ ଭାବିଲା, ମୁଁ ଚତୁରତାରେ ଏହି ରୋଟି ନେବି। ଭୋଲୁ ଗଛ ତଳେ ଦାଉଡ଼ି କହିଲା, ଅରେ କାଲି, ତୁମେ ବହୁତ ସୁନ୍ଦର। ତୁମ ଶବ୍ଦ ତ ଆଉ ବେଶୀ ସୁନ୍ଦର ହେବ। ଗୋଟେ ଗୀତ ଗାଆନ୍ତୁ ନା। କାଲି ବୁଝିଗଲା ଯେ ଶିଆଳ ଠକିବାକୁ ଚାହୁଁଛି, କିନ୍ତୁ ସେ ସିଧାସଳଖ କହିଲା ନାହିଁ। ସେ ରୋଟିକୁ ନିଜ ପାଦ ତଳେ ଭଲରେ ଧରିଲା ଓ ଜୋରରେ କା କା କରିଲା। ଭୋଲୁ ଅପେକ୍ଷା କରୁଥିଲା ଯେ ରୋଟି ପଡ଼ିବ, କିନ୍ତୁ ରୋଟି ପଡ଼ିଗଲା। ପଡ଼ିବ, କିନ୍ତୁ ରୋଟି ପଡ଼ିଲା ନାହିଁ। କାଲି ହସି କହିଲା, ମୁଁ ଜାଣିଥିଲି ତୁମେ ମୋତେ ଠକିବାକୁ ଚାହୁଁଛ। ଲୋଭ ଛାଡ଼, ପରିଶ୍ରମ କର। ଭୋଲୁ ଲଜ୍ଜା ପାଇଲା। ସେ ବୁଝିଲା ଯେ ଲୋଭରେ କିଛି ମିଳେ ନାହିଁ। ସେ ଦିନରୁ ସେ ନିଜେ ଖାଦ୍ୟ ଖୋଜିବା ଆରମ୍ଭ କଲା।